ଜୟଗୁରୁ। ମୁଁ ଆପଣମାନଙ୍କର ପ୍ରିୟ ରାଜୁ ଭାଇ। ପ୍ରଶ୍ନ ଉଠୁଛି, ମୂର୍ତ୍ତି ପୂଜା କାହିଁକି କରିବା? ଭଗବାନ ତ ଅତ୍ର ତତ୍ର ସର୍ବତ୍ର। ପୁଣି କେହି କହିଥାନ୍ତି ସେ ନିରାକାର, ପୁଣି କେହି କହିଥାନ୍ତି ସେ ଶୂନ୍ୟ ବ୍ରହ୍ମ। ତ ମୂର୍ତ୍ତି ପୂଜା କାହିଁକି କରିବା? ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେତେବେଳେ ଆମେ ଅ ଆ ଲେଖନ୍ତି ବା ଶିଖନ୍ତି, ସେତେବେଳେ ଅ ସ୍ଥାନରେ ଅରଟ, ଆ ସ୍ଥାନରେ ଆତ ଇତ୍ୟାଦି ଇତ୍ୟାଦି ଥାଏ। ତ କାହିଁକି ଥାଏ ନା, ଆମକୁ ଅକ୍ଷର ଚିହ୍ନିବାକୁ ସହଜ ସରଳ ଓ ଆଗ୍ରହ ବଢ଼ିବା ପାଇଁ ଆମେ ଅ ସ୍ଥାନରେ ଅରଟ ଦେଖୁ, ଆ ସ୍ଥାନରେ ଆତ ଦେଖୁ। ଠିକ୍ ସେମିତି ଭଗବାନଙ୍କୁ ଚିହ୍ନିବାକୁ ବା ଜାଣିବାକୁ ହେଲେ ଆମକୁ ମୂର୍ତ୍ତିର ସାହାଯ୍ୟ ନିହାତି ଆବଶ୍ୟକ ପଡ଼େ। ଆଉ ଗୋଟେ ଏକ୍ଜାମ୍ପଲ୍, ଆମକୁ ଶୋଷ ଲାଗୁଛି, ଆମେ ପାଣି ପାଖକୁ ଯିବା। କ'ଣ ପାଣିକି ଆମେ ପିଇପାରିବା କି ବିନା ପାତ୍ର ସାହାଯ୍ୟରେ? ସେମିତି ପାଣି ପିଇବାକୁ ହେଲେ ପାତ୍ର ନିହାତି ଆବଶ୍ୟକ। ତେଣୁ ଆମେ ଭଗବାନଙ୍କୁ ଚିହ୍ନିବାକୁ ଜାଣିବାକୁ ହେଲେ ଗୋଟିଏ ପାତ୍ର ନିହାତି ଆବଶ୍ୟକ, ଆଉ ସେଇ ପାତ୍ର ହେଉଛି ମୂର୍ତ୍ତି। ବିନା ମୂର୍ତ୍ତି ସାହାଯ୍ୟରେ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ଆଜ୍ଞା, ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ସେୟାର ନିଶ୍ଚୟ କରିବେ।